ଆଜି ଯେଉଁ ଫାଇନାଲ୍ ଡିସିସନ୍ ହେଲା ଯେ ନାଇଁ, ତାଙ୍କ ଓକିଲ କହିଲେ ବିଭିନ୍ନ କଥା ଯେ ଦିନେଶ ତା ଜେଜେ ଆପଣ ଜେଜେମାଙ୍କ ଦେହ ଖରାପ ଯୋଗୁଁ ରହିଯାଇଛି, କ'ଣ ଘଟଣା କ'ଣ? ଆପଣ ତ ସବୁବେଳେ ଦେଖୁଥିବେ ଟିଭିରେ ମିଡ଼ିଆରେ ସବୁ ତା ମା କେ ଜେଜେମାର କ'ଣ ଏମିତି ହେଇଯାଇଛି ଯେ ଆଉ କହିଲେ ନ ସରେ, ମାନେ ଷଣ୍ଢ ଭଳିଆ ତ ଦେଖୁଛନ୍ତି, ମାନେ ଫଡ଼ଫାଡ଼ କରି ଚେରୁଛି ଜାଣୁଛି। ଆଉ ସେଥିରେ ଏବେ ତାଙ୍କର ଆଡ଼ଭୋକେଟ୍ ଆସିଥିଲେ, ମାନେ ମହିଳା କମିଶନର, ସୁନ୍ଦର ଭାବରେ ଝିଅକୁ ଯେଉଁ ବୁଝେଇଲେ, ଭଲ ଭାବରେ ବୁଝେଇଲେ, ତା ମାଇଣ୍ଡଟା ଟିକିଏ ଥଣ୍ଡା ରହିଲା, ଆଉ ଟିକିଏ ତାକୁ ବିଶ୍ୱାସ ମଧ୍ୟ ଆସିଲା, ତା ମନର କଥାଟା ବୁଝିପାରିଲେ। ଆଉ ଇଏ ଗୋଟି ଗୋଟି କରି କହିଲା, ଘଣ୍ଟେ ଦୁଇ ଘଣ୍ଟା କାଳ ବସିଲେ, ଏକୁଟିଆ ଝିଅର ମନର କଥାଟା ବୁଝିଲେ। ତାପରେ ତାଙ୍କର ମୋତେ ଡାକିଲେ, ମୋତେ ଡାକିଲା ପରେ ବୁଝିଲେ, ତାପରେ ବୁଝିଲା ପରେ ଆଜ୍ଞା ନା କ'ଣ କମେଇବା ପାଇଁ କିଏ କରୁଛି କି, ସେବା କରନ୍ତୁ, ଲୋକଙ୍କର କାମ କରନ୍ତୁ, ଆଉ ଯେତେ ଶୀଘ୍ର ମ୍ୟାଡ଼ାମ ନ୍ୟାୟ ଦେବେ ବୋଲି ମୋତେ ଆଶା ଅଛି, ଆଉ ନିଶ୍ଚୟ ଭରସା ଅଛି। ଆଉ ଯାହା ହେଲେ ମଧ୍ୟ ଗୋଟେ ଏବେ ବିଶ୍ୱାସ ଏବେ ଏଇଠି ଆସୁ ଅଛି, ତାପରେ ଯେଉଁ ଟାଇମଟା ଦେବେ, ଯଦି ନ ହେବ, ଯେତେ ଦୂର ହେବ ବୋଲି ତ ଆଶା ମାନେ ଭରସା ଅଛି, ଯଦି ନ ହେବ ସେ ତ ଧାରଣାରେ ବସି ନା, ଧାରଣାରେ ବସିବ, ଆଉ ତାପରେ ପଦକ୍ଷେପ ତାପରେ କ'ଣ ହେବ ସେଇଟା ଚିନ୍ତା ତାଙ୍କେ ମିଶୁଛନ୍ତି, ଭଗବାନଙ୍କର ଆଶୀର୍ବାଦ, ତାଙ୍କ ପିଲାକୁ ଧରି ଘରେ ବସୁଛନ୍ତି, ଆମେ କିଏ, ଆପଣମାନେ କିଏ, ଏମିତି ସବୁ ହେଇଯିବ କଥା, କିନ୍ତୁ ଭଲରେ ସିଏ ମିଶୁ। ଟଙ୍କା ପଇସାର ଲୋଭ ଦେଖିବା ପାଇଁ ସେମିତି ଚେଷ୍ଟା କରାହେଉଛି କି, ଯେ ଏତିକି ଟଙ୍କା ନେଇକି ସମାଧାନ କରିଦେବ, ସେମିତି କିଛି ଅଛି କି? କାହିଁ ସେ ଉପରେ କଥା ଆସେନି, କିନ୍ତୁ ଦୁଇ ପରିବାର ବହୁତ ସୁନ୍ଦର ଭାବରେ ମ୍ୟାଡ଼ାମ କଥାବାର୍ତ୍ତା ହେଲେ, ଝିଅକୁ ସାନ୍ତ୍ୱନା ଦେଲେ, ଆଉ ଧୈର୍ଯ୍ୟ ସହ ବୁଝେଇ ପାରୁଛନ୍ତି, ସେଇଟା ମୁଁ ଧନ୍ୟବାଦ ଦେଉଛି। ନିଶ୍ଚୟ ଆଗକୁ ଠିକ ହେବ, ଯଦି ନ ହେବ ଝିଅ ତ ଧାରଣାରେ ଏବେ ବସି ନା, ଦିନେ ଯଦି ନେକ୍ସଟ ଡେଟ୍ ନ ଆସିଲା, ନ ଆସିଲା ବେଳେ ଝିଅ ତ ବସିଛି, ତା ପରାକ୍ରମ ସେ କରିବନି। ଆଜି ଯେଉଁ ଫାଇନାଲ୍ ଡିସିସନ୍ ହେଲା ଯେ ନାଇଁ, ତାଙ୍କ ଓକିଲ କହିଲେ ବିଭିନ୍ନ କଥା ଯେ ଦିନେଶ ତା ଜେଜେ ଆପଣ ଜେଜେମାଙ୍କ ଦେହ ଖରାପ ଯୋଗୁଁ ରହିଯାଇଛି, କ'ଣ ଘଟଣା କ'ଣ? ଆପଣ ତ ସବୁବେଳେ ଦେଖୁଥିବେ ଟିଭିରେ ମିଡ଼ିଆରେ ସବୁ ତା ମା କେ ଜେଜେମାର କ'ଣ ଏମିତି ହେଇଯାଇଛି ଯେ ଆଉ କହିଲେ ନ ସରେ, ମାନେ ଷଣ୍ଢ ଭଳିଆ ତ ଦେଖୁଛନ୍ତି, ମାନେ ଫଡ଼ଫାଡ଼ କରି ଚେରୁଛି ଜାଣୁଛି। ଆଉ ସେଥିରେ ଏବେ ତାଙ୍କର ଆଡ଼ଭୋକେଟ୍ ଆସିଥିଲେ, ମାନେ ମହିଳା କମିଶନର, ସୁନ୍ଦର ଭାବରେ ଝିଅକୁ ଯେଉଁ ବୁଝେଇଲେ, ଭଲ ଭାବରେ ବୁଝେଇଲେ, ତା ମାଇଣ୍ଡଟା ଟିକିଏ ଥଣ୍ଡା ରହିଲା, ଆଉ ଟିକିଏ ତାକୁ ବିଶ୍ୱାସ ମଧ୍ୟ ଆସିଲା, ତା ମନର କଥାଟା ବୁଝିପାରିଲେ। ଆଉ ଇଏ ଗୋଟି ଗୋଟି କରି କହିଲା, ଘଣ୍ଟେ ଦୁଇ ଘଣ୍ଟା କାଳ ବସିଲେ, ଏକୁଟିଆ ଝିଅର ମନର କଥାଟା ବୁଝିଲେ। ତାପରେ ତାଙ୍କର ମୋତେ ଡାକିଲେ, ମୋତେ ଡାକିଲା ପରେ ବୁଝିଲେ, ତାପରେ ବୁଝିଲା ପରେ ଆଜ୍ଞା ନା କ'ଣ କମେଇବା ପାଇଁ କିଏ କରୁଛି କି, ସେବା କରନ୍ତୁ, ଲୋକଙ୍କର କାମ କରନ୍ତୁ, ଆଉ ଯେତେ ଶୀଘ୍ର ମ୍ୟାଡ଼ାମ ନ୍ୟାୟ ଦେବେ ବୋଲି ମୋତେ ଆଶା ଅଛି, ଆଉ ନିଶ୍ଚୟ ଭରସା ଅଛି। ଆଉ ଯାହା ହେଲେ ମଧ୍ୟ ଗୋଟେ ଏବେ ବିଶ୍ୱାସ ଏବେ ଏଇଠି ଆସୁ ଅଛି, ତାପରେ ଯେଉଁ ଟାଇମଟା ଦେବେ, ଯଦି ନ ହେବ, ଯେତେ ଦୂର ହେବ ବୋଲି ତ ଆଶା ମାନେ ଭରସା ଅଛି, ଯଦି ନ ହେବ ସେ ତ ଧାରଣାରେ ବସି ନା, ଧାରଣାରେ ବସିବ, ଆଉ ତାପରେ ପଦକ୍ଷେପ ତାପରେ କ'ଣ ହେବ ସେଇଟା ଚିନ୍ତା ତାଙ୍କେ ମିଶୁଛନ୍ତି, ଭଗବାନଙ୍କର ଆଶୀର୍ବାଦ, ତାଙ୍କ ପିଲାକୁ ଧରି ଘରେ ବସୁଛନ୍ତି, ଆମେ କିଏ, ଆପଣମାନେ କିଏ, ଏମିତି ସବୁ ହେଇଯିବ କଥା, କିନ୍ତୁ ଭଲରେ ସିଏ ମିଶୁ। ଟଙ୍କା ପଇସାର ଲୋଭ ଦେଖିବା ପାଇଁ ସେମିତି ଚେଷ୍ଟା କରାହେଉଛି କି, ଯେ ଏତିକି ଟଙ୍କା ନେଇକି ସମାଧାନ କରିଦେବ, ସେମିତି କିଛି ଅଛି କି? କାହିଁ ସେ ଉପରେ କଥା ଆସେନି, କିନ୍ତୁ ଦୁଇ ପରିବାର ବହୁତ ସୁନ୍ଦର ଭାବରେ ମ୍ୟାଡ଼ାମ କଥାବାର୍ତ୍ତା ହେଲେ, ଝିଅକୁ ସାନ୍ତ୍ୱନା ଦେଲେ, ଆଉ ଧୈର୍ଯ୍ୟ ସହ ବୁଝେଇ ପାରୁଛନ୍ତି, ସେଇଟା ମୁଁ ଧନ୍ୟବାଦ ଦେଉଛି। ଲାଗୁଛି ତ ନିଶ୍ଚୟ ଆଗକୁ ଠିକ ହେବ, ଯଦି ନ ହେବ ଝିଅ ତ ଧାରଣାରେ ଏବେ ବସି ନା, ଦିନେ ଯଦି ନେକ୍ସଟ ଡେଟ୍ ନ ଆସିଲା, ନ ଆସିଲା ବେଳେ ଝିଅ ତ ବସିଛି, ତା ପରାକ୍ରମ ସେ କରିବନି।